ପୁଅ ଯାଉଛି ଦାଦନ, ବାପ କହୁଛି ଜୟ ନବୀନ। ଏମିତି ଶସ୍ତା ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁନି। ମୁଁ ବି ପଚାରିବାକୁ ଚାହୁଁନି, ମମିତା ମେହେର କେସ୍ରେ ମମିତା ପରିବାରକୁ ନ୍ୟାୟ ମିଳିଲା କି ନାହିଁ। ସମସ୍ତେ ଜାଣିଛନ୍ତି, ସମସ୍ତେ ଶୁଣିଛନ୍ତି। ଆପଣମାନଙ୍କ ଚିତ୍ର ଆଉ ଚରିତ୍ର ସବୁ ଜାଗାରେ ପଦାରେ ପଡ଼ିଛି। ଡାଲି ଦୁର୍ନୀତି, ଖଣି ଦୁର୍ନୀତି, ତା କଥା ତ ନ ଉଠେଇବା ବହୁତ ଭଲ। ଚିଟ୍ଫଣ୍ଡରେ କୋଟି କୋଟି ଟଙ୍କା ଆପଣମାନେ ମାରି ଛାଟିକି ଖାଇଲେ। ସାଧାରଣ ଜନତାଙ୍କର ତଣ୍ଟି ଚିପିକିରି ଦିନ ଦ୍ୱିପହରେ ପଇସା ଗୁଡ଼ାକ ଫେରେଇଲେ ବି ନାହିଁ। ତା ଉପରେ ବି ମୁଁ ପ୍ରଶ୍ନ କରୁନି। ମୁଁ ପ୍ରଶ୍ନ କରୁଛି ଚାଷୀଙ୍କ ପାଇଁ, ଯେଉଁ ଚାଷୀଙ୍କ ଧାନର ସହାୟତା ମୂଲ୍ୟ ପାଇଁ ଆପଣମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେଇ ଚାଷୀର ନ୍ୟାୟ ପାଇଁ ଆପଣ କରିଛନ୍ତି କ'ଣ? ସୋସାଇଟିକୁ ଯଦି ସେ ଧାନ ବିକିବାକୁ ଯାଉଛି, ତାର କୁଇଣ୍ଟାଲ ପିଛା 10 କିଲୋରୁ 15 କିଲୋ ଲେଖାଏଁ କାଟୁଛନ୍ତି କ'ଣ ପାଇଁ? ଏ ପ୍ରଶ୍ନ ଆପଣଙ୍କୁ ଜଣେ ଚାଷୀ ହିସାବରେ। ଆହୁରି ଗୋଟେ ପ୍ରଶ୍ନ ଏଇଆ ରହୁଛି, ଯଦି 60 କୁଇଣ୍ଟାଲ ତା ଖାତାରେ ଆସୁଛି, ସେ 45 କୁଇଣ୍ଟାଲ ବିକୁଛି, ଆଉ 15 କୁଇଣ୍ଟାଲ ସେ ବିକିପାରୁନି କାହିଁକି? ତାକୁ ବିକୁଛି କିଏ? ଏଥିରେ କାହାର କାହାର ହାତ ଅଛି ଆଉ ଆପଣଙ୍କୁ ପରସେଣ୍ଟେଜ୍ କେତେ ଯାଉଛି? ସେଦିନ ଜଣେ ଚାଷୀ ନେତା କହୁଥିଲେ ଯେ ଯେଉଁ କୁଇଣ୍ଟାଲ ପିଛା 10 କିଲୋ 15 କିଲୋ ଲେଖାଏଁ କାଟୁଛ, ସେଇ ଧାନର କୁ ଯଦି ସାରା ଓଡ଼ିଶାରେ ସବୁ ଚାଷୀଙ୍କର ଏକତ୍ର କରାଯିବ, ତାହେଲେ ମିନିମମ୍ 12,000 କୋଟି ଟଙ୍କା ହେବ। ଏ ପ୍ରସଙ୍ଗରେ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଯେ 12,000 କୋଟିରୁ 1000 କୋଟି ମିଲ୍ ମାଲିକ ନେଇଯାଉଛି, 2000 କୋଟି ଆପଣ ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି, ମଦ, ମାଂସ, କୁକୁଡ଼ା ଯାହା ଇତ୍ୟାଦି ଆପଣ ଖର୍ଚ୍ଚ କରୁଛନ୍ତି। ଆହୁରି 9000 କୋଟି ଟଙ୍କା ଆପଣଙ୍କ ପକେଟକୁ ଯାଉଛି, ଯେଉଁଟା ଚାଷୀର ଝାଳ ବୁହା ଧନ, ଚାଷୀର ରକ୍ତ, ଚାଷୀର ଲୁହ ଲହୁ ଏକାଠି ହେଇକିରି ସେ ସେଇ ଧାନଟାକୁ ସେ ଉତ୍ପନ୍ନ କରିଥିଲା, ଯେଉଁ ଧାନ ଯୋଗୁଁ ତାର ଦୁଇ ପଇସା ପାଇଥିଲେ ସେ ଠିକରେ ତାର ହକ୍ ପାଇଥାନ୍ତା। ଆପଣ ଏପଟେ ହକ୍ ମାରୁଛନ୍ତି, ସେପଟେ ସଂସଦରେ ଉପସ୍ଥାପନ କରୁଛନ୍ତି ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଉ। ସହାୟକ ମୂଲ୍ୟ ବୃଦ୍ଧି ହେଲେ ଆପଣଙ୍କ ଚାଷୀକୁ, ଚାଷୀ ପାଖକୁ ତ ଟଙ୍କାଟେ ଯିବନି, ଯିବ ଆପଣଙ୍କ ପକେଟକୁ। କାହିଁକି ନା ଚାଷୀର ଅଧିକାରଟାକୁ ଆପଣ ଏହିପରି ଭାବରେ ମାନେ ଛିନ୍ନ କରୁଛନ୍ତି। ଯେଉଁ ଇଲେକ୍ସନରେ ବର୍ତ୍ତମାନ ମଦ, ମାଂସ, କୁକୁଡ଼ା ଖାଇକିରି ବା ପଇସା ନେଇକିରି ଯେଉଁମାନେ ଖୁସି ହେଉଛ, ଗୋଟିଏ କଥା ମନେ ରଖ, ଏ ପଇସାଟା ଚାଷୀଙ୍କର ପଇସା। ଚାଷୀଙ୍କର ଲୁହ ଲହୁକୁ ଏକାଠି କରି, ମାନେ ଚାଷୀର ରକ୍ତଟାକୁ ତୁମେ ଫିଷ୍ଟ କରି ଖାଉଛ, ଏଇଟା ମନେ ରଖ। ବିଜେଡ଼ି ସରକାର ବା କାହିଁକି ବିଜେଡ଼ି ସରକାର? ଯଦି ବିଜେଡ଼ି ସରକାର କାମ କରନ୍ତା, ଆମେ ତାଙ୍କୁ ତାରିଫ କରନ୍ତୁ। ବହୁତ କ୍ଷେତ୍ରରେ ମଧ୍ୟ ମୁଁ ତାରିଫ କରିଛି। ଯେତେବେଳେ ଅକ୍ସିଜେନ୍ ସପ୍ଲାଏ କଲେ ନବୀନ ବାବୁ ଦିଲ୍ଲୀକୁ, ମୁମ୍ବାଇକୁ, ସେତେବେଳେ ମୁଁ ତାରିଫ କରିଛି। 5 ଟଙ୍କିଆ ଆହାର ଯେଉଁ ଦିଆଯାଉଛି, ସେଟାକୁ ସମସ୍ତେ ବିରୋଧ କରୁଥିଲା ବେଳେ ମୁଁ ତାରିଫ କରିଛି, କାରଣ ଦିନ ମଜୁରିଆଟେ ଦ୍ୱିପହରେ ସେ ଖାଇକିରି ଶାନ୍ତି ବୋଧ କରୁଛି ବା ତୃପ୍ତ ହେଉଛି ତାର, ସେଟାକୁ ମୁଁ ସପୋର୍ଟ କରିଛି। କିନ୍ତୁ ଏସବୁ କ୍ଷେତ୍ରରେ ମୁଁ କେବେ ବି ସପୋର୍ଟ କରିବି ନାହିଁ। ଜଣେ ସଚେତନ ନାଗରିକ ହିସାବରେ ମୁଁ ପ୍ରଶ୍ନ ପଚାରିବି। ମୋର ପ୍ରଶ୍ନ ଏଇଆ ହେଉଛି ଯେ ନବୀନ ବାବୁ, ଆପଣ ଉତ୍ତର ରଖନ୍ତୁ ବା ଯେଉଁ ଶାସକ ଦଳ ଜିତିବା ପାଇଁ ବା ଯେଉଁମାନେ ଜିତିବା ପାଇଁ ଆପଣଙ୍କ ଘରକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଆମକୁ ଭୋଟ୍ ଦିଅ, ଆମେ ଜିତିଲେ ଏସା କରିବୁ, ତେସା କରିବୁ, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ୟସ୍ ବାତ୍ୟାରେ ଯେଉଁ ପଞ୍ଚାୟତକୁ ଆସିଥିବା କୋଟି କୋଟି ଟଙ୍କା, ସେ ଟଙ୍କାରେ କେତେ ପଇସାର କାମ ହେଇଛି ଆଉ କେତେ ପଇସା ପେଟକୁ ଯାଇଛି, କେତେ ପଇସା ପିସି ଆକାରରେ ଯାଇଛି, ତାର ହିସାବ ଆପଣ ଲୋକଙ୍କ ଆଗରେ ରଖନ୍ତୁ। ସରପଞ୍ଚକୁ କଲେକ୍ଟର ପାୱାର ଦିଆଗଲା କରୋନା ସମୟରେ। କୋଟି କୋଟି ଟଙ୍କା ପଞ୍ଚାୟତ ସ୍ତରକୁ ଆସିଲା କାମ କରିବା ପାଇଁ। କେତେ ଟଙ୍କାରେ କାମ ହେଇଛି, କେତେ ଟଙ୍କା ଆପଣ ରେ ମାନେ କେତେ ଟଙ୍କାରେ ଆପଣ ଗାଁରେ ଉନ୍ନତି କରିଛନ୍ତି, ତାର ହିସାବ ମଧ୍ୟ ଆପଣ ଦେବାକୁ ବାଧ୍ୟ। ଆଉ ଜନସାଧାରଣଙ୍କୁ ମୋର ବିଶେଷ ଅନୁରୋଧ, ଦୟାକରି କାହାରି ପାଖରୁ ଇଲେକ୍ସନ୍ ସମୟରେ ପଇସା ନେଇକି ଭୋଟ ଦିଅନ୍ତୁ ନାହିଁ। ଏ ପଇସାଟା ହେଉଛି ଚାଷୀର ରକ୍ତ। ଯଦି ଆପଣ ପଇସା ନେଇକି ଫିଷ୍ଟ କରିକି ମସଗୁଲ ହେଉଛନ୍ତି, ତାହେଲେ ଜାଣିଲେ ଆପଣ ଗୋଟେ ଚାଷୀର ମାନେ ଯେଉଁ ଲହୁ ଲୁହକୁ ଦଳି ମକଚି ଦେଉଛନ୍ତି। ତେଣୁ ପଇସା ନେବା ନାହିଁ। ପରଫେକ୍ଟ ପ୍ରାର୍ଥୀକୁ ଆମେ ବାଛିବା, ଠିକ୍ ଲୋକକୁ ଆମେ ଭୋଟ ଦେବା, ଏଇଟା ଆମର ସଂକଳ୍ପ ହେଉ। ଏକ ନୂଆ ପରିବର୍ତ୍ତନ ପାଇଁ ମୋର ଯେଉଁ ଏ ପ୍ରୟାସ ଅଛି, ଏ ପ୍ରୟାସଟାକୁ ଆପଣମାନଙ୍କର ସହଯୋଗିତାରେ ହିଁ ଆମେ ମାନେ ସକ୍ସେସ୍ କରିପାରିବା ବା ସକ୍ସେସ୍ ହେଇପାରିବ। ଆପଣ ସେଇ ବିଜେଡ଼ିକୁ ଭୋଟ ଦିଅନ୍ତୁ, କିନ୍ତୁ ମୂଳ ଚେଞ୍ଜ କରନ୍ତୁ। ସେମାନଙ୍କୁ ବାରମ୍ବାର ଭୋଟ ଦେଲେ କ'ଣ ହେଇଯାଉଛି ନା, ସେମାନେ ଅଧିକାର ଭାବି ଦେଉଛନ୍ତି, ପୈତୃକ ସମ୍ପତ୍ତି ଭାବି ଦେଉଛନ୍ତି ଯେଉଁ ମାନେ କେଉଁଟାକୁ, ଶାସନଟାକୁ। ମୂଳ ଚେଞ୍ଜ କରନ୍ତୁ। 5 ବର୍ଷର ଥରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉ। 5 ବର୍ଷ ଆପଣ କାମ କଲେ, ବିରୋଧରେ ବସନ୍ତୁ। ପୁଣି ଆଉ କିଏ ଆସୁ, ସିଏ କଲା, ଦେଖିଲେ ତାର ଡିଫଲ୍ଟ ହେଲା, ତାକୁ ବିରୋଧରେ ବସାନ୍ତୁ। ପୁଣି ଏମିତି ଭାବରେ ଅଲ୍ଟରନେଟ୍ କରନ୍ତୁ, ଯାହା ଯୋଗୁଁ ବହୁତ କିଛି ପରିବର୍ତ୍ତନ ହେବ, ଓଡ଼ିଶାର ଭାଗ୍ୟ ମଧ୍ୟ ବଦଳିଯିବ। ଯଦି ଆପଣମାନେ ବର୍ତ୍ତମାନ ପଇସା ନେଇକି ଭୋଟ ଦେବେ, ତାହେଲେ ଓଡ଼ିଶାର ସିଚୁଏସନ୍ ସେମିତି ଥିବ, କେବେ ବି ଚେଞ୍ଜ ହେବ ନାହିଁ। ବୁଝିଲେ? ଯେଉଁ ଲୋକ ପ୍ରତିନିଧିମାନେ ଗାଁକୁ ଯାଉଛନ୍ତି, ତାଙ୍କୁ ପ୍ରଶ୍ନ କରନ୍ତୁ, ୟସ୍ ମହାବାତ୍ୟାରେ ଯେଉଁ କୋଟି କୋଟି ଟଙ୍କା ଗାଁକୁ ଆସିଲା, ସେ ପଇସା ସବୁ ଗଲା କୁଆଡ଼େ ଏବଂ କେତେ ଟଙ୍କାର କାମ ହେଇଛି? କଲେକ୍ଟର ପାୱାର ନେଇକି କରୋନା ପାଇଁ ଯେଉଁ ପଇସା ଆସିଥିଲା, ସେ ପଇସାରେ କେତେ ଟଙ୍କାର କାମ ହେଇଛି ଆଉ କେତେ ଟଙ୍କା ବାକି ଅଛି ବା କେତେ ଟଙ୍କା ପିସି ଯାଇଛି, ସବୁର ହିସାବ ଆପଣ ନେବେ ଆଉ ସେମାନେ ଦେବାକୁ ବାଧ୍ୟ। କାରଣ ଆପଣ ଭୋଟ ଦେଲାରୁ ସରକାର ଆଉ ଆପଣ ଟ୍ୟାକ୍ସ ଦେଲାରୁ ସରକାର ଚାଲୁଛି। ବୁଝିଲେ? ରହୁଛି ଆଜ୍ଞା, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇକି ପୁଣି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଯଦି ଶବ୍ଦଗତ ତ୍ରୁଟିରେ ବା ଶବ୍ଦଗତ ଉପସ୍ଥାପନାରେ କୌଣସି ପ୍ରକାର ତ୍ରୁଟି ଥାଏ, ତେବେ ଦୟାକରି ଆପଣଙ୍କର ମହନୀୟତାରେ, ବଡ଼ ଗୁଣରେ କ୍ଷମା କରିଦେବେ। ରହୁଛି ଆଜ୍ଞା, ପୁଣି ଦେଖା ହେବ।